ଆଜି ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିବେ ଜଷ୍ଟିସ୍ ଏନ୍.ଭ. ଦେଶର 48ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିବେ। ଏପ୍ରିଲ 23ରେ ସିଜେଆଇ ଏସ୍.ଏ. ବୋବଡେଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ବୋବଡେଙ୍କ ପରେ ବିଚାରପତି ଏନ୍.ଭ. ରମନା ହେଉଛନ୍ତି ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ବିଚାରପତି। ଆନ୍ଧ୍ରପ୍ରଦେଶରେ ଏକ କୃଷକ ପରିବାରରେ 1975 ଅଗଷ୍ଟ 27ରେ ବିଚାରପତି ରମନା ଜନ୍ମଗ୍ରହଣ କରିଥିଲେ। ସେ 2022 ଅଗଷ୍ଟ 26 ପର୍ଯ୍ୟନ୍ତ ଦେଶର ପ୍ରଧାନ ବିଚାରପତି ରହିବେ। ରମନା 2000 ମସିହା ଜୁନ୍ ମାସରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଜଣେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2014 ଫେବୃଆରୀରେ ସୁପ୍ରିମକୋର୍ଟକୁ ଯିବା ପୂର୍ବରୁ ସେ ଦିଲ୍ଲୀ ହାଇକୋର୍ଟରେ ମୁଖ୍ୟ ବିଚାରପତି ପଦବୀରେ ରହିଥିଲେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ରହିଛନ୍ତି। ଗଗନ, ଜାଣିବାକୁ ଚାହିଁବୁ ଶପଥ ଗ୍ରହଣ କରିବେ ଜଷ୍ଟିସ୍ ଏନ୍.ଭ. ରମନା, କେତେବେଳେ ସେ ନିର୍ଦ୍ଧାରିତ ସମୟ ରହିଛି? ଦେଖନ୍ତୁ ମାଧୁରୀ, ନିଶ୍ଚିତ ଭାବେ ଯାହା ସାମ୍ବିଧାନିକ ଏବଂ ନ୍ୟାୟିକ ପରମ୍ପରା ରହିଛି ଭାରତ ବର୍ଷର, ସେହି ଅନୁସାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କିନ୍ତୁ କରୋନା ଗାଇଡଲାଇନକୁ ଲକ୍ଷ୍ୟ କରିକି ଏଥର ପ୍ରସ୍ତୁତ ହେଇଛି। ପୂର୍ବତର ମଧ୍ୟ ସମାନ ସ୍ଥିତି ଥିଲା। ରାଷ୍ଟ୍ରପତି ଭବନରେ ଯୋଉ ଗେଷ୍ଟ ମାନେ ରହିବେ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଉପରାଷ୍ଟ୍ରପତି କୁହନ୍ତୁ, ସମସ୍ତେ ପ୍ରୋଟୋକଲ ହିସାବରେ ନିଜ ନିଜ ସିଟ୍ରେ ଅକୁପାଏ କରନ୍ତି। କିନ୍ତୁ ଯେତିକି ଲୋକ ରହିବା କଥା ବା ଚିଫ୍ ଜଷ୍ଟିସଙ୍କ ପରିବାର ଲୋକଙ୍କୁ ମଧ୍ୟ ଗୋଟେ ଆମନ୍ତ୍ରିତ ହେଇଥାଏ। ବିଦାୟୀ ଯୋଉ ଚିଫ୍ ଜଷ୍ଟିସ୍ ନିଅନ୍ତି ତାଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥାଏ ସେ କାର୍ଯ୍ୟକ୍ରମକୁ। କିନ୍ତୁ କରୋନା ଗାଇଡଲାଇନ ଯୋଗୁଁ ବହୁତ କମ ଲୋକଙ୍କୁ କରାଯାଇଛି, ବା ପାଖାପାଖି 20ରୁ 25ଟି ସିଟ୍ ମାତ୍ର ରହିଛି। ଯୋଉ ହଲ୍ଟି ରହିଛି ରାଷ୍ଟ୍ରପତି ଭବନରେ, ସେଇ ହଲ୍ରେ ହିଁ ବ୍ୟବସ୍ଥା କରାଯାଇଛି। 11ଟା ଯାହା ସମୟ ରହିଛି 11ଟାରେ ହିଁ ଅନୁଷ୍ଠିତ ହେବ। ଏବଂ ଗତକାଲି ଦେଖିବେ ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଯାହା ସୁପ୍ରିମକୋର୍ଟ ପେରିଫେରୀରେ ହିଁ ଅନୁଷ୍ଠିତ ହୁଏ ସବୁ ବର୍ଷ। କିନ୍ତୁ ଏଥର କରୋନା ଗାଇଡଲାଇନ ଯୋଗୁଁ ପରମ୍ପରା ଭଙ୍ଗନ ହୋଇଛି। ଗତକାଲି ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା ଏସ୍.ଏ. ବୋବଡେଙ୍କୁ, ତାହା ଭର୍ଚୁଆଲ ମୋଡ୍ରେ କରାଯାଇଥିଲା। କିନ୍ତୁ ଆଜି ଆମ ପାଖରେ ଯାହା ସୂଚନା ରହିଛି, 11ଟାରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ନିଶ୍ଚିତ ଭାବେ ସାରା ଭାରତବର୍ଷ ଏହାକୁ ଲାଇଭ ଟେଲିକାଷ୍ଟ ମଧ୍ୟ ଦେଖିପାରିବେ ବିଭିନ୍ନ ଗଣମାଧ୍ୟମ ଜରିଆରେ। ଏବଂ ଯିଏ ଦେଖିବେ ରମନାଙ୍କର ଯୋଉ କ୍ୟାରିୟର ରହିଛି, 2000 ମସିହାରେ ଯେତେବେଳେ ସେ ଫାର୍ଷ୍ଟ ଥର ପାଇଁ ଯେତେବେଳେ ହାଇକୋର୍ଟର ଜଣେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ହେଇଥିଲେ, ତା ପୂର୍ବରୁ ସେ ଜଣେ ଦକ୍ଷ ଓକିଲ ଥିଲେ। ଏବଂ 2014ରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ସୁପ୍ରିମକୋର୍ଟରେ ତାଙ୍କର ଏଣ୍ଟ୍ରି ହେଲା, ସେତେବେଳେ ମଧ୍ୟ ତା ପୂର୍ବରୁ ଦିଲ୍ଲୀ ହାଇକୋର୍ଟରେ ମୁଖ୍ୟ ବିଚାରପତି ଥିଲେ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ହିୟରିଂ କରିଛନ୍ତି। ଓଡ଼ିଶାର ଯଦି ମୁଁ କଥା କହିବି, ଓଡ଼ିଶାର ଅନେକ ଗୁଡ଼ିଏ ମ୍ୟାଟରରେ ମଧ୍ୟ ସେ ଲିପ୍ତ ରହିଛନ୍ତି ପୂର୍ବରୁ। ପୋଲାଭରମ ହଉ ବା ଆମର ଯୋଉ ରହିଛି ଅନେକ ଦିନ ଧରି ଦାବି ଥିଲା ବା ଯୋଉ ଗଠନ କରାଯାଇଥିଲା ଗୋଟେ ଟ୍ରିବ୍ୟୁନାଲ ପୂର୍ବରୁ ଆନ୍ଧ୍ର ଓଡ଼ିଶାର ବିବାଦକୁ ନେଇକି, ସେଥିରେ ମଧ୍ୟ ସେ ଥିଲେ, ବେଞ୍ଚରେ ଥିଲେ। ତେଣୁ ଓଡ଼ିଶାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ହିୟରିଂ କରିଛନ୍ତି। ଏବଂ ଆଗକୁ ଆମର ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି, ଜଗନ୍ନାଥ ସଂସ୍କୃତି ମାମଲା ହଉ ବା କୋଟିଆ ପ୍ରସଙ୍ଗ ହଉ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ତେଣୁ ନିଶ୍ଚିତ ଭାବେ ସେଥିରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିପାରେ। ଏବଂ ଯଦି ବିଦାୟକାଳୀନ ଯୋଉ ଶରଦ ବବେ ଥିଲେ, ଏସ୍.ଏ. ବବେ ଥିଲେ, ସେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଓଡ଼ିଶା ପରିପ୍ରେକ୍ଷୀରେ। ଖାସ କରି ସବୁଠୁ ହାଇଲାଇଟ୍ କଥା ଥିଲା ଏସ୍.ଏ. ବବେଙ୍କର ପୂର୍ବ ବର୍ଷ ଯେତେବେଳେ ରଥଯାତ୍ରା ବନ୍ଦ ହେଇଯାଇଥିଲା କୋଭିଡ ସମୟରେ, ସେ ସମୟରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ରାୟ ଦେଇଥିଲେ, ଓଡ଼ିଶା ସରକାରଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ କଟକଣା ମଧ୍ୟରେ ରଥଯାତ୍ରା କରିବା ପାଇଁ ମଧ୍ୟ ଗୋଟେ ଅନୁମତି ଦେଇଥିଲେ। ତେଣୁ ଅନେକ ଗୁଡ଼ିଏ ଛାପ ରହିଛି ଉଭୟ ବିଦାୟକାଳୀନ ଚିଫ୍ ଜଷ୍ଟିସ୍ ହୁଅନ୍ତୁ ବା ଯିଏ ଆସୁଛନ୍ତି ଚିଫ୍ ଜଷ୍ଟିସ୍ ହୁଅନ୍ତୁ। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ମ୍ୟାଟର ସୁପ୍ରିମକୋର୍ଟରେ ରହିଛି, ସେତେବେଳେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିପାରେ। କିନ୍ତୁ ଯାହା ସାମ୍ବିଧାନିକ ଏବଂ ନ୍ୟାୟିକ ପରମ୍ପରା ରହିଛି, 11ଟାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଦେଶର 48ତମ ଯଦି କହିବେ ପ୍ରଧାନ ବିଚାରପତି ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଶପଥ ପାଠ କରାଇବେ। ନିହାତି ଭାବେ ଦେଶର 40ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିବେ। ସମୟ ଦିନ 11ଟା ସମୟରେ ଏଭଳି କାର୍ଯ୍ୟକ୍ରମ ରହିଛି। ତ ଯାହା ଆପଣମାନେ ଶୁଣୁଥିଲେ, 48ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ଅର୍ଥାତ୍ ଦିନ 11ଟାରେ ସେ ସମୟକୁ ନିର୍ଦ୍ଧାରିତ ସମୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।